ଡଙ୍କିର ପ୍ରଥମ ଦିନର କଲେକ୍ସନଠୁ ଆଡଭାନ୍ସ ବୁକିଂରେ ଅଧିକ ଆୟ। ଆଜି ଫିଲ୍ମ ସାଲାର ରିଲିଜ୍ ହେବାକୁ ପ୍ରସ୍ତୁତ। ଶାହରୁଖ ଖାନଙ୍କ ଅଭିନୀତ ଫିଲ୍ମ ଡଙ୍କି ସିନେମା ଘରକୁ ଆସିସାରିଛି। ଆଜି ପ୍ରଭାସଙ୍କ ବହୁ ପ୍ରଶିକ୍ଷିତ ଫିଲ୍ମ ସାଲାର ରିଲିଜ୍ ହେବାକୁ ପ୍ରସ୍ତୁତ। ଫଳରେ ବକ୍ସ ଅଫିସରେ ଆଜି ଦୁଇ ବଡ଼ ଫିଲ୍ମ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ହଁ, ବଡ଼ କଥା, ପ୍ରଭାସଙ୍କ ସାଲାର ଫିଲ୍ମ ଆଡଭାନ୍ସ ବୁକିଂରେ ଡଙ୍କିର ପ୍ରଥମ ଦିନର ଆୟକୁ ଟପି ଯାଇଛି। ସାଉଥ ସୁପରଷ୍ଟାର ପ୍ରଭାସଙ୍କ ଫିଲ୍ମ ସାଲାରର ଆଡଭାନ୍ସ ଟିକେଟ୍ ବୁକିଂ ଜୋରଦାର ଚାଲିଛି। ମାଲାୟାଲମ ଭର୍ସନରେ 1.73 କୋଟି ଟଙ୍କା, ତାମିଲନାଡୁ ଭର୍ସନରେ 1.32 କୋଟି ଟଙ୍କା ଆୟ କରିସାରିଲାଣି ସାଲାର। ସାଲାର ହିନ୍ଦୀ ଭର୍ସନରୁ ନିର୍ମାତାଙ୍କୁ ଆଡଭାନ୍ସ ବୁକିଂରେ ଏପର୍ଯ୍ୟନ୍ତ କେବଳ 3.51 କୋଟି ଟଙ୍କା ଆୟ ହୋଇସାରିଛି। ଅନ୍ୟପଟେ କନ୍ନଡ଼ ଭର୍ସନ ପାଇଁ ଫିଲ୍ମ 21,600